ଭାଇ ବ୍ରୋ ସରି ବ୍ରୋ ବାକି ମୁଇଁ ହେନ୍ତା କିଛି କଣ୍ଟ୍ରୋଭର୍ସି ଉପରେ ମୁଇଁ କଥା ହେଲା ବୋଲି ଲାଇଭ୍ ଭିଡ଼ିଓରେ ନାଇଁ ଯେ କାଁ କରିବି ବୋଲେ କହ ଏନ୍ତା ଡବଲ୍ ମିନିଂ ଲାଗି ମୋର କିଛିଟା କିଛି ଜଣ କଳାକାର ମାନେ ସିନିୟର କଳାକାର ମାନେ ମୋତେ ମାନେ ଡବଲ୍ ମିନିଂ ସଙ୍ଗରେ ଭିଜୁଆଲ୍ କରିବାର ଲାଗି କହିଛନ୍ ମୁଇଁ ନାଇଁ କରି ଯେ ମୋ ସାଙ୍ଗେ ତାଙ୍କର ଟିକେ ସମ୍ପର୍କ ଭଲ୍ ନାହିଁ ଆଉ ମୁଇଁ ଛୋଟେ ଛୁଆ ନା ବୋଲେ ମୁଇଁ କହିଦେଲି ବୋଲେ ସାୟଦ ଟିକେ ବେଶୀ ଖରାପ ଲାଗିଥିବା ମୋର ମୁଇଁ ଇଟା ହି କହିଦେଲି କି ଦାଦା ଏବେ ଗୋଟେ ଟାଇମ୍ ହେଇଛି କି ସମ୍ବଲପୁରୀ ଗୀତ ଛୁଆ ନୁ ବୁଢ଼ା ଯାଏ ଆଉ ଧନୀ ନୁ ଗରିବ ଘର ଯାଏ ସବେ ଶୁଣୁଛନ୍ ତ ଡବଲ୍ ମିନିଂ ସଙ୍ଗ ମାନେ ନାଇଁ କଲେ ମାନେ ଭଲ୍ ଅଛେ ମାହୋଲ୍ ଫେର୍ ଫେର୍ ସାନ୍ଦା କରିଦେମା ବୋଲେ ଫେର୍ ହେନ୍ତି ତ ଯାହା ଟ୍ରୋଲ୍ ହଉଛୁ ଇଷ୍ଟ ଓଡ଼ିଶାରେ ଓନ୍ଲି ବିକଜ୍ ଅଫ୍ ହେ ଡବଲ୍ ମିନିଂ ଲାଗି କେତେ ଟ୍ରୋଲ୍ ହେସୁଁ ଯେ ଟ୍ରୋଲ୍ ହେଲା ଲୋକ୍ଟା ଜାନ୍ସି ବାକି ତମ ଯିଏ ଗାଇବାର୍ ଲୋକ୍ ଗାଇ ଦେଉଛନ୍ ଇଏ କରିଦେଉଛନ୍ ବାକି ସେ ଜିନିଷଟାକେ ମୁଇଁ ମାନେ କହିଲି ଯେ ଏମିତି ଏଇ ଚକ୍କରରେ ଭାଇ ମୋତେ ମୋ ୱେଷ୍ଟ ଓଡ଼ିଶାରେ କିଛି କିଛି ସିନିୟର କଳାକାରମାନଙ୍କ ଠାରୁ ମୁଁ ତାର ମାନେ ବି ମୋର ସମ୍ପର୍କ ଖରାପ ହେଇଛି ବାକି ଯେନ୍ଟା ଭାଷାର କଥା ପଲେ ସେ ସେମାନ ସମ୍ପର୍କର କିଛି ଇଏ ନେସି ତେଣୁକରି ବେଲେ ଆଜ ତ ଯେତେବେଲେ ଲୋକ ୟୁଟ୍ୟୁବ୍ ଦେଖବାର ଭୁଲି ଯାଇଥିଲେ ତାପରେ ଧୀରେ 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 ୟୁଟ୍ୟୁବ୍ ଯେତେବେଲେ ଜିଓ ଆସିଲା ତାପରେ ଯେ ଲୋକ ୟୁଟ୍ୟୁବ୍ ଦେଖିଛନ୍ ନା ତ ରିଚାର୍ଜ କରିକିରି ଆଗରୁ କେହି ୟୁଟ୍ୟୁବ୍ ଦେଖିନଥିଲେ ତ ୟୁଟ୍ୟୁବ୍ ଆଇଲା ପରେ ବହୁତ ଇଏ କରିକିରି ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଏନ୍ତା ଜାଗାକେ ମାନେ ଆଣିଛନ୍ ବହୁତ ଜଣଙ୍କର ଅବଦାନ ରହିଛି ବହୁତ ପରିଶ୍ରମ ରହିଛି ଆର୍ ବହୁତ ଜଣଙ୍କର ଇଏ ରହିଛି ଏଇଟା ନୁହେଁ ସେ କି ଏତିକି ଦୂର ଯେନ୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହେଇଛି ଏମିତି କାମ ଖିଆଲିରେ ପଲେଇ ଯାଇଛି ବହୁତଟେ ପରିଶ୍ରମ କରିଛନ୍ ବହୁତଟେ ପ୍ରୋଜେକ୍ଟ କରିଛନ୍ ଆଉ ବହୁତ ଜଣଙ୍କର ଲୋକ ମୁଇଁ ଇଟା ବି ଜାଣିଛି କି ଗାଡ଼ି ବିକିକିରି ଗାନା କରିଦେଇଛନ୍ ଗୀତ କରିଦେଇଛନ୍ ଲୋକ ତ ସେଥିରେ ମୁଇଁ ଯେତେବେଳେ ଇ ଜିନିଷ୍ ମାନେ ଶୁଣବାର୍କେ ପାଇଲି ମୁଇଁ ଭାବିଲି କି ତାଙ୍କର ଏତିକି ଯେନ୍ ଇ ଇଚ୍ଛା ଇଣ୍ଟରେଷ୍ଟ ତାକେ ମାନେ ବ୍ୟର୍ଥ ହେଇନେ ଦଉଁ ତ ଆମର ଆଡ଼ୁ ଆମେ ଜାଣା ହେବା ନିହାତି ଭାବେ କର୍ମା ସୋ ପ୍ଲିଜ୍ ମୋତେ ଟିକେ ହେ ଜିନିଷଟା ନାଇଁ ପଚର କଣ୍ଟ୍ରୋଭର୍ସିନୁ ଟିକେ ଦୂରିଆ ରହମା ପାରିବାରିକ ଲୋକ ଭାଇ ନାଇଁ ବୁଝିଲା କାଁ ସୋ ଥ୍ୟାଙ୍କ ୟୁ ଭେରି ମଚ୍ ବହୁତ ବହୁତ ଧନ୍ୟବାଦ ଏତେ ଟାଇମ୍ ଜଡ଼ିତ ରହିଲା ତ ଗଲା।